ରାଜ୍ୟରେ ବନ୍ୟା ବିପଦ, ଅଧିକାଂଶ ଜିଲ୍ଲା ପାଣି ଘେରରେ, ଅନେକ ଧନଜୀବନ ନଷ୍ଟ ହେଲାଣି। ନୟାଗଡ଼ରେ ବନ୍ୟା ପାଣିରେ ଭାସିଗଲେ ଚାରି ନାବାଳିକା, ଜଣକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ତିନି ଜଣ ନିଖୋଜ। ଟାକେରାସ୍ଥିତ ବୃତଙ୍ଗ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ନାବାଳିକା। ଦଶପଲ୍ଲା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ରକୋପ, ଉଲୁନ୍ଦା ପଞ୍ଚାୟତରେ ଜମି ରହିଛି ଅଣ୍ଟାଏ ପାଣି। ତିନି ଦିନ ହୋଇଗଲାଣି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ହେଉଛି ସେହି ଦୃଶ୍ୟ, ପୁରା ଘର ପାଣିରେ ବୁଡ଼ି ରହିଥିବା ବେଳେ ଗୃହପାଳିତ ପଶୁ ବି ଛାତ ଉପରେ ଆଶ୍ରୟ ନେଇଛି। ସେହିପରି ନଗ୍ରମ, ଫୁଲାଡ଼ି ଓ କ୍ଷେତରପୁରରେ ପଶିଛି ବନ୍ୟା ପାଣି। ଆମେ ଯିବା ଆସିବାର କୌଣସି ସୁବିଧା ନାହିଁ, ରାସ୍ତାକୁ ପଶିବା ପାଇଁ ଦୁଇପଟେ ରାସ୍ତା, ଗାଁ ମଝିକୁ ପଶିବା ପାଇଁ ଦୁଇପଟେ ମୋତେ ଜଳମଗ୍ନ। ଏପଟେ ବି ଯେମିତି ପାଣି ଦେଖୁଛନ୍ତି, ରାସ୍ତାର ଅନ୍ୟ ପଟେ ବି ଆମର ସେଇଭଳି ପାଣି। ଯିବା ଆସିବାର କୌଣସି ସୁବିଧା ନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ଆମ ପାଖରେ ପହଞ୍ଚିଲା ନାହିଁ। ଦିନ ଛଅ ଦିନ ହେଲାଣି ପାଣି ହେଇଯାଉଛି, ନା ପ୍ରଶାସନ କିଛି ମିଳିନାହିଁ, ପ୍ରଶାସନ ତ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ଆଉ ରାସ୍ତାରେ ଗାଡ଼ି ବାଇକ୍ ବାହାରି ପାରୁନି, ଲୋକ ବାହାରକୁ ଯାଇପାରୁନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି, ତେଣୁ ରାସ୍ତାଟା ହବା ନିହାତି ଦରକାର କରୁଛି। ଯାଜପୁର ଜିଲ୍ଲାରେ ମଧ୍ୟ ଜଳ ପ୍ରଳୟ, ବୈତରଣୀ ଓ ଶାଖା ନଦୀରେ ଘାଇ ସୃଷ୍ଟି ହୋଇ ତିନୋଟି ବ୍ଲକ ଦଶରଥପୁର, ଯାଜପୁର ଓ କେରୋଇ ଅଧିକ ପ୍ରଭାବିତ ହୋଇଛି। ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଶହ ଶହ ଗାଁ ଜଳମଗ୍ନ ହୋଇଥିବା ବେଳେ ଅନେକ ରାସ୍ତାଘାଟ ଉପରେ ପାଣି ଚାଲୁଛି। ଶହ ଶହ ସଂଖ୍ୟାରେ ଘର ମାଟିରେ ମିଶିଯାଇଥିବା ବେଳେ ଏକ ମହଲା ବିଶିଷ୍ଟ ଛାତ ଘର ପୁରା ପାଣିରେ ବୁଡ଼ି ରହିଛି। ଯାଜପୁରର ବରିକୁ ସମସ୍ତ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଲ ଖଣ୍ଡେ ବି ନାହିଁ, ଚିରା ପାଲରେ ରହିଛୁ, କାନ୍ଥ ପଡ଼ି ଯାଇଛି, ପୁରା ପାଣି ପଶିଯାଇଛି ଘରେ, ଆଉ କେହି ଆସିନାହାନ୍ତି ଆମ ପାଖକୁ। ଆମେ ଏଇଭଳିଆ ରହିଛୁ, ପଡ଼ିଛୁ, ବହୁତ ହୀନସ୍ଥା ହେଇକି ରହୁଛୁ, ରୋଷେଇ ବାହାରେ କରିକି ଖାଉଛୁ। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ବି ବନ୍ୟାର ପ୍ରଭାବ, ଅଲ୍ଟ୍ରି ଉଷ୍ମ ପ୍ରସବଣରେ ପ୍ରବେଶ କରିଛି ବନ୍ୟା ଜଳ। ପର୍ଯ୍ୟଟନ ସ୍ଥଳୀର ଚାରିକଡ଼ ବୁଡ଼ିଯିବା ସହ ଲୋକଙ୍କ ପାଇଁ ହୋଇଥିବା ଗାଧୁଆ କୁଣ୍ଡ ଉପରେ ଚାରି ଫୁଟର ବନ୍ୟା ଜଳ ଜମି ରହିଛି। ଦୟାନଦୀର ତିରିମଲଠାରେ ଅଶୀ ଫୁଟର ଘାଇ ହୋଇଛି। ଦିହଖଳା, ଓରବରସିଂ, ଦୁର୍ଗାପୁର, ହିରିମୂଳ ଏବଂ ନରଣଗଡ଼ ପଞ୍ଚାୟତର ଧବଳପୁର, ମାନପୁର, ଓରମି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବନ୍ୟା ଘେରରେ ଥିବା ଗାଁକୁ ଗସ୍ତ କରି ବନ୍ୟାର ସ୍ଥିତି ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ତ ଆମେ ତଦାରଖ କରୁଛୁ, ଆଉ ୟା ଉପରେ ନଜର ରଖାଯିବ, କୌଣସି ପ୍ରକାରରେ କୌଣସି ଜାଗାରେ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ। ଆଉ ତାପରେ ତହସିଲଦାର ସାଙ୍ଗରେ ଆଲୋଚନା କଲି, ଯେଉଁ ସବୁ ଯେ ଜମି, ଚାଷ ଜମି ଜଳମଗ୍ନ ହେଇଯାଇଛି, ସେସବୁ ଇମିଡ଼ିଏଟଲି ଆସେସମେଣ୍ଟ କରାଯିବ। ଏଇଟା ଟିକେ ପାଣିଟା କମିଲା ପରେ ଆସେସମେଣ୍ଟ କରାଯିବ କେତେ କ୍ଷତି ହେଇଛି, ଆଉ କ୍ଷତିପୂର୍ତ୍ତି ଦିଗରେ ତାପରେ ମୁଁ ଲାଗିବି। ବୌଦ୍ଧ ଜିଲ୍ଲାର ନଦୀକୁଳିଆ ପ୍ରାୟ ତିରିଶଟି ଗାଁର ପାଖାପାଖି 6400 ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଥିବା ଜଣାପଡ଼ିଛି। ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ତଥା ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀ ସଜାଗ ରହିଛନ୍ତି। ଆଜ୍ଞା, ଆମେ ପ୍ରାୟ ଦୁଇ ଦିନ ହେଲା ଘର ଛାଡ଼ି ଅଲରେଡ଼ି ଯେଉଁ ହୀରାକୁଦରୁ ଯେଉଁ ନଦୀବନ୍ଧରୁ ଯେଉଁ ଡ୍ୟାମ୍ଟା ଛଡ଼ା ହେଲା, ଘର ଛାଡ଼ି ଦୁଇ ଦିନ ହେଲା, ଯାଇକି ଆମ ରହିବା ଖାଇବାର କିଛି ସୁବିଧା ନାହିଁ। ଆମେ ଯାଇକି ମାଳିସିଆ ସ୍କୁଲ ସେଠି ଯାଇକି ରହୁଛୁ, ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ବିଲକୁଲ ପହଞ୍ଚିବି ନାହିଁ, ଆଉ ରହିବା ଖାଇବା ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଦେଖନ୍ତୁ ବି ଆମର ଘର ସବୁ ବୁଡ଼ି ବୁଡ଼ାକି ସବୁ ରହିଛି ଆଜ୍ଞା, ଏହାଦ୍ୱାରା ଆମ ବହୁତ ଜିନିଷପତ୍ର ବହୁତ ନଷ୍ଟ ହୋଇଯାଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମଣପୁର ବ୍ଲକ ଉଳିଶି ଖଣ୍ଡ ମୌଜାରୀ ବନ୍ୟା ପାଣି ପଶିଛି। ମୁହୁଦି, ଚିଖଲି, ସୁଖାସୋଡ଼ା, ସେମଳିଆ, ସରଧା ଓ ମହୁଲପାଲି ଗାଁର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଗାଁଗୁଡ଼ିକ ଜଳବନ୍ଦୀ ଘେରରେ ରହିଥିବା ବେଳେ ଲୋକେ ଡଙ୍ଗାରେ ଯାତାୟତ କରୁଛନ୍ତି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ନଷ୍ଟ କରିଦେଇଛି। ସେହିପରି ପାଣି ଜମି ରହିଥିବାରୁ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି। ଦୁଇ କ୍ୱିଣ୍ଟାଲ ଅଦା ଚାଷ କରିଥିନି, ପନିପରିବା ବି କରିଥିନୁ, ମିନିମମ୍ ଦୁଇ କ୍ୱିଣ୍ଟାଲ ଅଦା ଚାଷରେ ଆମେ 1.5-2 ଲକ୍ଷ ଟଙ୍କା ଇନକମ୍ ହେବା କରି ଭାବିଥିନୁ। ସେଟା ତ ସବୁ ପ୍ୟାନ୍ରେ ବୁଡ଼ିଗଲା, ଆଉ ଏବେ ସରକାରକେ ଆମେ ଆବେଦନ କରୁଛୁଁ ଯେ ସେମାନେ କ୍ଷତିପୂରଣଟା ଦେଉନାହାନ୍ତି। ଆମର ପାଣି ଆସିଲା ପରେ, ଯେଉଁ ବ୍ୟାକ୍ୱାଟର୍ ଆସିଲା ପରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ଆକଳନ ଏବେ ଚାଲିଛି।
କୋଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି ଗୋଟିଏ, ଫାୟାର୍ ଟିମ୍ ଅଛନ୍ତି, ମେଡ଼ିକାଲ୍ ଟିମ୍ ଗୋଟିଏ ଅଛି, ଭେଟେନେରୀ ଟିମ୍ ମଧ୍ୟ ଅଛି। ପାଖାପାଖି ଆମର ଆଇ ଏଷ୍ଟିମେସନ୍ରେ 220 ହେକ୍ଟର ଆମର ଫସଲ ନଷ୍ଟ ହେବାର ଏବେ ଆଇ ଏଷ୍ଟିମେସନ୍ ଆସିଛି। 4 ଘର ଫୁଲ୍ଲି ଡ୍ୟାମେଜ୍ ହୋଇଛି ଏବଂ 122 ପାର୍ସେଲି ଡ୍ୟାମେଜ୍ ହୋଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ଥିବାବେଳେ ପ୍ରଭାବିତ ଅଧିକାଂଶ ସ୍ଥାନରେ ଏବେ ବି ପ୍ରଶାସନ ପହଞ୍ଚି ନାହିଁ। ପାଣି ଘେରରେ ଲୋକେ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।